ଯୋଜନା ଯୋଜନା ଦୂରରେ ଯୋଜନା, ପାଣି ପାଇଁ ଦହଳ ବିକଳ। ଚୁଆ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଜରିପାଳ ଗାଁରେ ଉତ୍କଟ ହୋଇଛି ଜଳ ସମସ୍ୟା। ପାଣି ପାଇଁ ବର୍ଷ ବର୍ଷ ଧରି ଆଉଳି ନଦୀ ପଠାରୁ ଚୁଆ କରି ପାଣି ସଂଗ୍ରହ କରୁଛନ୍ତି ଅଞ୍ଚଳବାସୀ। ଗାଁରେ 130 ପରିବାର, 500 ଲୋକ ବସବାସ କରନ୍ତି। ଗାଁରେ ଗୋଟିଏ ନଳକୂପ ଅଛି, ମାତ୍ର ତାହା ଅଚଳ। ଏପରିକି ଗାଁରେ ଥିବା କୂଅ ବି ଶୁଖିଲା ପଡ଼ିଛି, ଫଳରେ ପାଣି ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ସାହିରେ ପାଣିର ସଙ୍କଟ ବହୁତ ଅଛି। ଗଲା ବର୍ଷ ପାଣି ଦିଆ ହୋଇଥିଲା, କିନ୍ତୁ ପାଣି ଯାହା ଆସୁଛି ହରିଜନ ସାହିକୁ, କିନ୍ତୁ କାଁ ଭାଙ୍ଗିରେ ଆସୁଛି, ଇଏ ଆମେ ପାଣି ଜମା ପାଇ ପାରୁନାହିଁ। ଆମେ ସବୁବେଳେ ନଦୀରୁ ପାଣି, ଝରି, ବର୍ଷା, ଖରା, ଖରାଟି ସବୁବେଳେ ଆହାର କରୁଛୁ ପାଣି ନଦୀରୁ ବୁହିଁ। ହେଲେ ପାଣି ଟିକେ ପାଇଁ ଆମର କେବେ ଆଉ ସ୍ୱାଧୀନ ନାହିଁ। ସବୁବେଳେ ପାଣି ପାଇଁ ଆମର ଅବସ୍ଥା, କିଏ ମେଘ ପବନ ଝଡ଼ି ବର୍ଷା ଆସିଲା ବେଳକୁ ଘରେ ରହିଲା ପରେ ଆମେ ନଦୀକି ଦବଡ଼ୁଛୁ ପାଣି ନେବା ପାଇଁ, ଆଉ ଆମର କେବେ ହେଇ ପାଣି ଟିକେ ଧୀରସ୍ଥିରରେ କେବେ ଆମେ ପାଇଲୁନି। ପାଣି ପାଇ ସବୁବେଳେ ଆମର ଅବସ୍ଥା, ଆମେ ନଦୀରୁ ଖାଉଛୁ ତୁଆଥେ ଦେଇକିରି, ବାଟ ରାସ୍ତା ଖଣ୍ଡିଟା ଉଷେ ବାଟ ଯାଉଛୁ ପାଣି ଆଣୁଛୁ। ସରକାର କହୁଛନ୍ତି ଗାଁ ଗାଁରେ ପାଣି ମିଳୁଛି, ହଁ ଆମକେ ତ ପାଣି ନାହିଁ, ସରକାର ଦେଉନି। ଏ ଦେଇଥିଲା ଯେ ପାଣି ଟିକେ ପାଉନୁ ଆମେ, ଖରାଦିନରେ ହେଇ ନଦୀରୁ ଆଣୁଛୁ ତୁଆଥେ ଦେଇକିରି ମରି ସରି ଖଣ୍ଡି ଉଠିକିରି। ଦୀର୍ଘ ଦିନର ଦାବି ପରେ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଛି, ଏପରିକି ପ୍ରତି ଘରକୁ ପାଇପ ଯୋଗାଯାଇଛି। ମାତ୍ର କିଛି ପରିବାରକୁ ଜଳ ଯୋଗାଣ କରାଯାଉଥିବା ବେଳେ ଅନେକ ପରିବାରକୁ ବାଦ ଦିଆଯାଇଛି, ଫଳରେ ଖରାଦିନେ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣିର ସମସ୍ୟା ଆମ ସାହିରେ ଅନେକ ବହୁତ କିଛି ଅଛି। ତ ବହୁତ ଆଗରୁ ଲୋକମାନେ ଏଇଠୁ ନଦୀରୁ ବହିକି ଖାଉଛନ୍ତି, ଆଗରୁ କିଛି ସମସ୍ୟାର ସମାଧାନ ଘଟିବା ନଥିଲା, ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ କିଛି ଫଳାଫଳ ମିଳିନି। ତ ଏବେ ଯେଉଁ ସଂସ୍ଥା କରିଛନ୍ତି, ଏବେ ଏଇଠି ଯେଉଁ ଇଏ ଟ୍ୟାପ୍ ସିଷ୍ଟମ୍ କରିଛନ୍ତି, ତ ସେଇଟା ଆମେ ମାସକୁ ମାସ 30 ଟଙ୍କା ଲେଖାଏଁ ଦେବା ସତ୍ତ୍ୱେ ବି ଠିକ୍ରେ ଆମେ ପାଣି ପାଇପାରୁନାହୁଁ। ପିଲାମାନେ ଟିକେ ଯଦି ସ୍କୁଲ ଯିବା ପାଇଁ ତାଙ୍କର ଅସୁବିଧା ହେଉଛି ଗାଧା ଫାଦା କରିକି, ତ ଯେହେତୁ ଭଲ ପାନୀୟ ଜଳ ମାନେ ଏଠି ସୁବିଧା ନୁହଁ, ତ ବିଭିନ୍ନ ଚର୍ମରୋଗର କି ରୋଗାକ୍ରାନ୍ତ ମଧ୍ୟ ଲୋକ ହେଉଛନ୍ତି। ଆମର ଦାବି ହେଉଛି କି ଆମର ସଠିକ୍ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ପାନୀୟ ସାରେ ଆମର 300 ଫୁଟ ଗଭୀରତରେ ପାଣି ନଦୀରୁ ଆଣିବାଟା ବହୁତ କଷ୍ଟ। ମାଆ ଭଉଣୀମାନେ ଝିଅ ବୋହୂମାନେ ବର୍ଷା ସିଜିନ୍ରେ ଗୋଡ଼ ଖସି ଯାଇକି ମଧ୍ୟ କେତେ ଖଣ୍ଡିଆ ଖାଇବାଟା ଗୋଡ଼ ବି ଖରାପ ହୋଇଯାଉଛି, ତେଣୁ ବର୍ଷା ସିଜିନ୍ରେ ଅସୁବିଧା, ଖରା ଦିନ ଟିକେ ଅସୁବିଧା, ଏଇ 2, 4, 5 ଏଇ ଭିତରେ ଭାଗ ପଡ଼ୁଛି ପାଣି। ଏଥିରେ ସାରେ ଦିନ ସାରା ଆମେ କ'ଣ ଚଳିପାରିବୁ କି? କେବେ ଦୂର ହେବ ଜଳ କଷ୍ଟ, କେବେ ପହଞ୍ଚିବ ଲୋକଙ୍କ ପାଖରେ ପାନୀୟ ଜଳ, ନାଲି ଫିତା ତଳେ ଚାପି ହୋଇଯିବ କି ଜରିପାଳ ଗାଁର ଭାଗ୍ୟ? ଜରିପାଳ ଗ୍ରାମର 400 ପରିବାରକୁ ଶୋଷ ମେଣ୍ଟାଉଛି ଚୁଆ ପାଣି। ସରକାରଙ୍କ ପାନୀୟ ଜଳ ବିଭାଗର ପାଣି ଟାଙ୍କି ଏବେ କୋମାରେ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।